ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା ଆପଣଙ୍କର 27 ତାରିଖ ଦିନ ଆମେ ଅକ୍ଟୋବର ମାସରେ ଗୋଟେ ରିଜୋଲ୍ୟୁସନ୍ କରି ଗଭର୍ଣ୍ଣମେଣ୍ଟକୁ ଦେଇଥିଲୁ, ଯଦି ଡିଜେଲ ରେଟ୍ କମେଇବେ ନ କମେଇବେ ତାହେଲେ ଆମେ 16 ତାରିଖରୁ ବସ୍ ଷ୍ଟ୍ରାଇକ୍ କରିବୁ, କାହିଁକିନା ଆଉ ଭଡ଼ା ଆମେ ଅଧିକା ଲୋକ ଦେବାକୁ ରାଜି ନୁହନ୍ତି, ଆମେ ଅଧିକା ଭଡ଼ା ନ ବଢ଼ୁ, ଆମେ ଅଲରେଡ଼ି ଲେଖିକି ଦେଇଦେଇଛୁ ଗଭର୍ଣ୍ଣମେଣ୍ଟକୁ। ସେହି ପରିପ୍ରେକ୍ଷୀରେ ଯାହା ହଉ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ ଉଭୟ ଡିଜେଲ ରେଟ୍ କମ୍ କରିଛନ୍ତି। କମ୍ କଲା ପରେ ଆପଣଙ୍କ ଅର୍ଡ଼ିନାରୀ ଗାଡ଼ିରେ 5 ପଇସା ଲେଖା କମିଛି, ଅର୍ଡ଼ିନାରୀ ଏକ୍ସପ୍ରେସ୍ ଏବଂ ଡିଲକ୍ସ ଗାଡ଼ି ସୁପର ଡିଲକ୍ସ ଗାଡ଼ି ଯେଉଁଗୁଡ଼ିକ ପାଖାପାଖି 10 ପଇସା କମିଛି ଏବଂ ସୁପର ପ୍ରିମିୟମ୍ ଗାଡ଼ିଗୁଡ଼ିକ ସେ ପାଖାପାଖି 15 ପଇସା କମିଛି। ଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଭାବୁଛି ରାଜ୍ୟ ସରକାର ଆଉ ଟିକିଏ ଡିଜେଲ ରେଟ୍ କମେଇଲେ ମୁଁ ଭାବୁଛି ଆଉ ଟିକିଏ ଭଡ଼ା କମିଯାଆନ୍ତା, ସାଧାରଣ ବ୍ୟବସାୟ ହେବା ସହିତ ଟ୍ରକ୍ ଭଡ଼ା ମଧ୍ୟ କମିଯାଆନ୍ତା ଏବଂ ଲୋକଙ୍କୁ ମଧ୍ୟ ବହୁତ ଖୁସି ଲାଗୁଛି, ଲୋକମାନେ ବି ବହୁତ ଖୁସି ଅଛନ୍ତି ଯେ ଆହୁରି କମିଯାଉ ବୋଲି। କିନ୍ତୁ ମୁଁ ଗୋଟେ କଥା ସରକାରଙ୍କ ପାଇଁ ନିବେଦନ କରୁଛି ଯେ ପାଖାପାଖି 2 ବର୍ଷ ଯାକେ ଆଉ ଡିଜେଲ ବୃଦ୍ଧି ନ ହେଉ, କାରଣ ଡିଜେଲ ଦର ପୁଣି ବୃଦ୍ଧି ହେଲେ ମାର୍କେଟ୍ ଇନଫ୍ଲକ୍ଚୁଏସ୍ ହେବ ଏବଂ ଯାହାଫଳରେ ଲୋକମାନେ ହଇରାଣ ହେବେ, ସାଧାରଣ ଲୋକ ଏତେ ହଇରାଣ ହେଲେଣି ଆଉ ତାଙ୍କୁ ହଇରାଣ ନ କରାଯାଉ। ଆଜି କୋଭିଡ଼ ହେଲା ପରେ ଟ୍ରାନ୍ସପୋର୍ଟ ବିଜନେସ୍ ଟୋଟାଲ ବୁଡ଼ିଯାଇଛି ଏବଂ ଯାହାଫଳରେ 2020 ବର୍ତ୍ତମାନ ସୁଦ୍ଧା 60% ଗାଡ଼ି ଚାଲୁଛି, 40% ଗାଡ଼ି ଚାଲିପାରୁନି ଏବଂ ପାଖାପାଖି 60,000 କର୍ମଚାରୀରୁ 40,000 କର୍ମଚାରୀ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି, ଆହୁରି 20,000 କର୍ମଚାରୀ ଘରେ ବସିଛନ୍ତି। ମୁଁ ଭାବୁଛି ଏ ଯେଉଁ ତେଲ ରେଟ୍ କମିଲା ଯାହାଫଳରେ ଆଉ କିଛି ଗାଡ଼ି ଚାଲିବ, ଯାହାଫଳରେ କର୍ମଚାରୀମାନେ ଚାଲିବେ, ଯାହାଫଳରେ ବସ୍ ବେପାର ଟିକେ ଟିକେ ସୁଧୁରିଯିବ।